ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମନଗର ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହାପରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଗସ୍ତ ଅବସରରେ ମୋଦି ଅନେକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବେ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମସ୍ଥାନ ମହେଶଣା ଜିଲ୍ଲାର ବଡ଼ନଗର ଗସ୍ତ କରିବେ। ହେଲିକପ୍ଟର ଯୋଗେ ସେ ଦ୍ୱାରିକା ବି ଯିବେ। ଦ୍ୱାରିକାରେ ସେ ସିଗ୍ନେଚର ବ୍ରିଜ୍ର ଶିଳାନ୍ୟାସ କରିବା ସହିତ ଅନ୍ୟ କେତେକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ। ଏହାପରେ ହୀରାସରରେ ରାଜକୋଟର ନୂଆ ବିମାନବନ୍ଦରର ଭୂମିପୂଜନ କାର୍ଯ୍ୟରେ ଯୋଗଦେବେ ମୋଦି। ଏଥିସହିତ ଚୋଟିଲାରେ ମୋଦି ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ। ସେହିପରି 4:15ରୁ 5:15 ଭିତରେ ଗାନ୍ଧୀନଗର ଆଇଆଇଟିର ଲୋକାର୍ପଣ, ପ୍ରଧାନମନ୍ତ୍ରୀ ଗ୍ରାମାଞ୍ଚଳ ଡିଜିଟାଲ ସାକ୍ଷରତା ମିଶନ ସ୍କିମ୍ର ଲଞ୍ଚ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଇ ଟ୍ୟାବ୍ଲେଟ୍ ମଧ୍ୟ ପ୍ରଦାନ କରିବେ। ଏଥିସହିତ ଡିଜିଟାଲ ସାକ୍ଷରତା ଅଭିନନ୍ଦନ ସମାରୋହରେ ମଧ୍ୟ ସମ୍ବୋଧିତ କରିବେ। ମୋଦିଙ୍କ ଗସ୍ତକୁ ଦେଖି ବଡ଼ନଗରକୁ ଆଲୋକମାଳାରେ ସଜାଇ ଦିଆଯାଇଛି। ବଡ଼ନଗର ସହରରେ ମୋଦି ଆସନ୍ତାକାଲି ସ୍କୁଲ ଏବଂ ଶର୍ମିଷ୍ଠା ପୋଖରୀ ଏବଂ ହସ୍ପିଟାଲର ଲୋକାର୍ପଣ କରିବେ।